ଦିନେ ବରଯାତ୍ରୀ ନାଚ ଗୀତରେ କମ୍ପୁଥିଲା ରାସ୍ତାଘାଟ, ବନ୍ଧୁ ବାନ୍ଧବ ଗହଳିରେ ପୁରୀ ଉଠୁଥିଲା ଘର ବିବାହ ମଣ୍ଡପ। ଏବେ ବଦଳି ଯାଇଛି ଭାରତୀୟ ବିଗ୍ ଫ୍ୟାଟ୍ ୱେଡିଂର ଚିତ୍ର। କରୋନା ସୃଷ୍ଟି କରିଛି ଉତ୍ସବ ପାଳନର ନୂଆ ଅନ୍ଦାଜ। ଚର୍ଚ୍ଚାରେ ଏବେ କରୋନାକାଳୀନ ଭାରତୀୟ ବିବାହଘର। କିଛିଦିନ ତଳେ ତ୍ରିପୁରାର ଅଗରତାଲାରେ ଥିବା ଏକ ବାହାଘର ମଣ୍ଡପରେ ସେଠାକାର ଜିଲ୍ଲାପାଳ କେମିତି ହଠାତ୍ ଚଢ଼ଉ କରି ଲୋକମାନଙ୍କ ଉପରେ ଆକ୍ସନ୍ ନେଇଥିଲେ ତାର ଭାଇରାଲ ଦୃଶ୍ୟ ଆପଣମାନେ ସୋସିଆଲ ମିଡିଆରେ ଦେଖିଥିବେ ନିଶ୍ଚୟ। ଯଦିଓ ଜିଲ୍ଲାପାଳଙ୍କ କାର୍ଯ୍ୟ ସମାଲୋଚନାର ଶିକାର ହୋଇଥିଲା, ତେବେ କରୋନା କଟକଣା ନ ମାନି ଏତେ ଲୋକ ବାହାଘର ପାର୍ଟିରେ ଏକାଠି ହେବା ଭୁଲ ଥିଲା ସେମାନଙ୍କର। କାରଣ କରୋନା ସଂକ୍ରମଣ ଦୃଷ୍ଟିରୁ ଏବେ ବିବାହ କାର୍ଯ୍ୟକୁ ମାତ୍ର 50 ଜଣଙ୍କ ମଧ୍ୟରେ ସୀମିତ ରଖିବାକୁ ନିୟମ ଥିବାବେଳେ ସମସ୍ତ କୋଭିଡ୍ ଗାଇଡ୍ଲାଇନ୍ ମାନିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ବିବାହ ଉତ୍ସବକୁ ବିନା ବନ୍ଧୁବାନ୍ଧବ ଗହଳି ଚହଳିରେ ମନାଉ ନଥିବା ଭାରତୀୟମାନେ କେବେ କେଉଁଠି କରୋନା ନିୟମକୁ ମାନୁନଥିବା ବେଳେ ଅନେକ କିନ୍ତୁ ନିୟମକୁ ଅତି କଡ଼ାକଡ଼ି ଭାବରେ ପାଳନ କରିବା ଦେଖାଯାଉଛି। ଆମେ ଆପଣଙ୍କୁ ଦେଖାଉଛୁ ଗତ 2 ଦିନ ଭିତରେ ଭାରତର 2 ବଡ଼ ସହରରେ ହୋଇଥିବା 2 ବାହାଘରର ଦୃଶ୍ୟ, ଯେଉଁଠି କରୋନା ବଦଳେଇ ଦେଇଛି ଭାରତୀୟ ବାହାଘରର ଅନ୍ଦାଜ। ଏହି ଦୃଶ୍ୟଟି ହେଉଛି ଆଇଟି ସିଟି ବେଙ୍ଗାଲୁରୁର ଏକ ବାହାଘରର ଦୃଶ୍ୟ। ଦେଖନ୍ତୁ, ଖାଁ ଖାଁ ରାସ୍ତାରେ ଘୋଡ଼ା ପିଠିରେ ବସିଛନ୍ତି ବରପାତ୍ର, ପାଖରେ ଘରଲୋକ, ମାତ୍ର ହାତ ଗଣତି କେଇ ଜଣ। ବରକୁ ପାଛଟି ନେବାକୁ ମଧ୍ୟ ଆସିଛନ୍ତି କନ୍ୟା ପକ୍ଷରୁ ମାତ୍ର ଏତିକି ଜଣ। ବାସ୍ ଏତିକିରେ ହୋଇଗଲା ବାହାଘର। ଉଭୟ ପକ୍ଷରୁ 10 ଜଣ ଲେଖାଏଁ, ମାତ୍ର 20 ଜଣରେ ବାହାଘର। ବାଜାବାଣ, ରୋଷଣୀ କିଛି ବି ନାହିଁ। ଏବେ ଶୁଣନ୍ତୁ କ'ଣ କହୁଛନ୍ତି କନ୍ୟା ପିତା। तो इसके लिए हम किसको भी इनवाइट ही नहीं किए, खाली लड़के का पिताजी और लड़के का परिवार और हमारे बस भाई बहन, हमारे भाई बहन उनके भाई बहन, बाकी किसको भी ना हमने फ्रेंड सर्कल तक हमने अनाउंस नहीं किया। केवल उभय परिवार लोक अछंती आउ काहा को निमंत्रण करी नाहंती। उभय परिवार समस्त मास्क पिंधि चंती, सामाजिक दूरता रखी चंती, आ समस्त शरीर रो तापमात्रा मध्ये एठी मपा जीवारो व्यवस्था रहिची। एमिति कोरोना बदलै देछि बाहाघरर दृश्य। ଏବେ ଉତ୍ତରପ୍ରଦେଶର ଆହ୍ଲାବାଦ ବା ପ୍ରୟାଗରାଜର ଏ ବାହାଘର ଆଡ଼କୁ ଟିକେ ନଜର ପକାନ୍ତୁ। ଘର ଫୁଲରେ ସଜା ହୋଇଛି, ମାତ୍ର ନାହିଁ ଗହଳି ଚହଳି। କନ୍ୟା ପିତା ଗାଡ଼ି ସହ ସମସ୍ତଙ୍କୁ ସାନିଟାଇଜ୍ କରୁଛନ୍ତି। ବର ନିଜେ ଗାଡ଼ି ଚଲେଇ କେବଳ ତାଙ୍କ ଭଉଣୀକୁ ଧରି ପହଞ୍ଚିଛନ୍ତି କନ୍ୟା ଘରେ। କନ୍ୟା ଘର ତରଫରୁ ପାରମ୍ପରିକ ଭାବରେ ସ୍ୱାଗତ କରାଗଲା ଏବଂ ପାଛଟି ନିଆଗଲା ବର ପକ୍ଷକୁ। କନ୍ୟା ବି ଏଠି ବିନା ସାଙ୍ଗସାଥିରେ ପରିବାର ସଦସ୍ୟଙ୍କ ସହ ଏକୁଟିଆ ଅଛନ୍ତି। ତାପରେ ମାଳା ଆଦାନ ପ୍ରଦାନ ଆଉ ହାତ ଗଣ୍ଠିରେ ସରିଗଲା ବାହାଘର। ଏବେ ଶୁଣନ୍ତୁ ଦିନେ ଧୁମ୍ଧାମ୍ରେ ନିଜ ବାହାଘରର ସ୍ୱପ୍ନ ଦେଖିଥିବା ବରପାତ୍ର ଜଣକ କ'ଣ କହୁଛନ୍ତି ଆଉ କେତେ ସଚେତନ ଅଛନ୍ତି ସେ କରୋନା ସଂକ୍ରମଣକୁ ନେଇ। एक्सपेक्टेशंस होती है कि मेरी शादी ऐसी हो, है ना, थोड़ा धूम धड़के से हो, या फिर एक पर्सनल अपना ओपिनियन होता है शादी को लेकर सबका, है ना। कोई क्लासिकल करना चाहता है, कोई ट्रेडिशनल, कोई कैसे भी। मेरा भी था और मैं वैसा करना चाहता था, बट कोरोना वायरस की वजह से क्या हुआ कि जो प्रोटोकॉल हमको गाइडलाइंस का पालन करना पड़ रहा है ताकि और ज़्यादा बीमारी आगे ना बढ़े, है ना। इस वजह से क्या हुआ कि थोड़ा सा जो चाहते थे वैसा नहीं कर पा रहे हैं, है ना। आज बारात आनी थी तो हमसे 2 लोग आए, मम्मी पापा को भी रह नहीं पाए क्योंकि वो 60 अबव हैं, 65 मम्मी, 70 पापा, है ना। तो उनको नहीं रह पाए हम लोग क्योंकि एक्सपोज नहीं करना चाहते थे उनको, जो कि सही भी है। तो मेरी दीदी आई हैं, सिर्फ हम 2 लोग आए हैं, इवन ड्राइवर भी नहीं आया, मैं खुद गाड़ी चला के आया। ସତରେ ଏବେ କରୋନା ବଦଳେଇ ଦେଇଛି ଭାରତୀୟ ବିଗ୍ ଫ୍ୟାଟ୍ ୱେଡିଂର ଚିତ୍ର। 2 ବର୍ଷ ଧରି ଚାଲିଥିବା ଏହି ନୂଆ ଦୃଶ୍ୟ ଆଗକୁ ଭାରତୀୟଙ୍କ ଅଭ୍ୟାସରେ ପରିଣତ ହେବ ନା ପୁଣି ସେହି ଖର୍ଚ୍ଚ ବହୁଳ ଉତ୍ସବକୁ ଫେରିବାକୁ ପଡ଼ିବ ତାହା ସମୟ କହିବ। ତେବେ ଏପରି ନିରାଡ଼ମ୍ବର ବାହାଘରରେ ନିଜ ପରିବାର ଗଢ଼ିବାକୁ ଯାଉଥିବା ସବୁ ବରକନ୍ୟାକୁ ନିଶ୍ଚୟ ଆମ ତରଫରୁ ଜଣାଇବା ଶୁଭେଚ୍ଛା ଆଉ ଆଶୀର୍ବାଦ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।